ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new shorts। ଯେମିତିକି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ 6 ନମ୍ବର ହସ୍ପିଟାଲ ପହଞ୍ଚିଯାଇଛି। ଗୋଟେ ଟିକେଟ୍ କରିବାର ଥିଲା, ତ ବହୁତ ସକାଳୁ ଯିବାର ଥିଲା, 7ଟା ବେଳୁ। ତ 7ଟା ବେଳୁ ଯାଇକି ଲାଇନ୍ରେ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଛିଡ଼ା ହେଇକି ଟିକେଟ୍ କରିକି ତାପରେ ଘରକୁ ପଳେଇ ଆସିଥିଲି। ତ ବାଟରେ ଆସିଲା ବେଳକୁ ଶିରିପୁର ଛକରେ ଗୋଟେ ଆନା ଦୋକାନ ଅଛି, ସେଇଠି ବଢ଼ିଆ ବ୍ରେକଫାଷ୍ଟ ଦିଏ। ତ ସେଇଠି ଖାଇକି ଘରକୁ ପଳେଇ ଆସିଲି। ତାପରେ ଅଭିଷେକର ଆଣ୍ଟି କଲ୍ କରିଥିଲେ। ଆଜି ଅଭିଷେକ ଜେଜେଙ୍କର ଶ୍ରାଦ୍ଧ ଥିଲା, ତ ତାଙ୍କ ଘରୁ ଖାଇବାକୁ ଇନଭାଇଟ୍ କରିଥିଲେ। ତ ଆମ ବାଡ଼ିରେ ବହୁତ କଦଳୀ ପତ୍ର ଯେହେତୁ ଅଛି, କହିଥିଲେ କଦଳୀ ପତ୍ର ଦୁଇଟା ନେଇକି ଆସିଥିବୁ। ତ ମୁଁ କଦଳୀ ପତ୍ର ନେଇକି ଯାଇଥିଲି। ତ ସେଇଠି ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। କ୍ଷୀରି ବି ହେଇଥିଲା। କ୍ଷୀରିଟା ବହୁତ ହି ଟେଷ୍ଟି ଲାଗୁଥିଲା, ଯେଉଁଟାକି ଭାଉଜ କରିଥିଲେ, ବଢ଼ିଆ ଲାଗୁଥିଲା। ତାପରେ ମୁଁ ଏଇଠି ଘରକୁ ପଳେଇ ଆସିଛି। ବାବା କହିଲେ କି ମୁଁ ଗୋଟେ କ'ଣ ଖାଇବି, ତ ମୁଁ ତାଙ୍କ ପାଇଁ ଚୁଡ଼ା ସନ୍ତୁଳା କରିଦେଇଥିଲି। ତ ସିଏ ଖାଇସାରିଲା ପରେ ଏଇଠି ମୁଁ ଡିନରର ପ୍ରିପାରେସନ୍ କରୁଛି। ଏମିତି କୁନ୍ଦୁରି ଆଳୁ ଭଜା ଭାଜି ନେଉଛି। କୁନ୍ଦୁରି ଆଳୁ ଭଜା ଭାଜି ସାରିଲା ପରେ ରୁଟି ମୁଁ ଏଇଠି ଏକା ହିଁ କରିଦେଉଛି। ମାଆର ଆଜି ଦେହ ଭଲ ନଥିଲା ଯେହେତୁ, ମୋତେ ଏକା ସବୁ କରିବାକୁ ପଡ଼ିଲା। ତ ଏମିତି ହିଁ ମୋ ଦିନ କଟିଥିଲା। ବାଏ।